ନଈବୁଗା ଠାରେ ବିଜେଡ଼ିର କର୍ମୀ ସମାବେଶ। ନମସ୍କାର, ଜୟ ମାତାରାଣୀ, କେଡ଼ି ନ୍ୟୁଜ୍ରୁ ସ୍ୱାଗତ କରୁଛି ମୁଁ କବୀନ୍ଦ୍ର ରାଉତ। ନଈବୁଗା ଠାରେ ବିଜେଡ଼ି କର୍ମୀ ବଳଭଦ୍ର ପାତ୍ରଙ୍କ ଅଧ୍ୟକ୍ଷତାରେ ଏକ ବିଜେଡ଼ି କର୍ମୀ ସମ୍ମିଳନୀ ଅନୁଷ୍ଠିତ ହୋଇଛି। ଏହି ସମାବେଶରେ ପ୍ରାୟ 700ରୁ ଉର୍ଦ୍ଧ୍ୱ କର୍ମୀ ଯୋଗ ଦେଇଥିବା ବେଳେ ପ୍ରଥମେ ବିଜେଡ଼ି କର୍ମୀ ବଳଭଦ୍ର ପାତ୍ରଙ୍କୁ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। ଏହି ସମାବେଶରେ ବିଜେଡ଼ିର ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ ବିଷୟରେ ବିଶଦ ଭାବରେ ଆଲୋଚନା କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ବସନ୍ତପୁର ପଞ୍ଚାୟତର ବିଭିନ୍ନ ଗାଁରୁ ବସନ୍ତପୁର, ରୁଗୁଡ଼ି ସାହି, ପେଣ୍ଠେଇ ସାହି, ନେଦିଗୋଟ ଗାଁ ଏବଂ ଜଳିପଦାରୁ 700ରୁ ଉର୍ଦ୍ଧ୍ୱ ମହିଳା ପୁରୁଷ ଯୋଗ ଦେଇଥିଲେ। ଆଗାମୀ ପଞ୍ଚାୟତ ନିର୍ବାଚନକୁ ଆଖି ଆଗରେ ରଖି ଏହି ପଞ୍ଚାୟତର ଲୋକମାନେ ଏକତ୍ରିତ ହୋଇ ଏହି ପଞ୍ଚାୟତ ନିର୍ବାଚନ ବୈତରଣୀକୁ କିପରି ପାର କରାଯିବ ଏବଂ ବିଜେଡ଼ିର ବିଜୟ ପତାକା ଉଡ଼ିବ ସେ ବିଷୟରେ ଏହି ଅଞ୍ଚଳର ବିଶିଷ୍ଟ ସମାଜସେବୀ ତଥା ବିଜେଡ଼ି କର୍ମୀ ବଳଭଦ୍ର ପାତ୍ର ବିଶଦ ଭାବରେ ଆଲୋଚନା କରିଥିଲେ ଏବଂ ଆଗାମୀ ଦିନରେ ଏହି ପଞ୍ଚାୟତ ନିର୍ବାଚନ ପାଇଁ କ'ଣ କ'ଣ ରଣନୀତି ରହିବ ଏବଂ ଏହି ପାର୍ଟି ତରଫରୁ କାହାକୁ ଏହି ଗୁରୁଦାୟିତ୍ୱ ଦିଆଯିବ ସେ ବିଷୟରେ କର୍ମୀ ଏବଂ ଲୋକଙ୍କ ଆଗରେ ଆଲୋଚନା କରିଥିଲେ। ଏହି କାର୍ଯ୍ୟକ୍ରମରେ ବଳଭଦ୍ର ପାତ୍ରଙ୍କ ସହ ତାଙ୍କ ସହକର୍ମୀ ସନାତନ ବାରିକ, ପରମେଶ୍ୱର ନାୟକ, ଅରବିନ୍ଦ ମହାକୁଡ଼, ଚନ୍ଦ୍ର ପୋଲେଇ, ଦେବଦତ୍ତ ବାରିକ, ରଞ୍ଜିତ ବାରିକ ଏବଂ ନନ୍ଦକିଶୋର ବାରିକ ପ୍ରମୁଖ ଉପସ୍ଥିତ ଥିଲେ। ରବୀନ୍ଦ୍ର ଖମଣିଆଙ୍କ ରିପୋର୍ଟ, କେଡ଼ି ନ୍ୟୁଜ୍ ଓଡ଼ିଆ। କିନ୍ତୁ ଯୋଉ ଆମକୁ ଯେମିତିଆ